ଆଜିକାଲି ଓଡ଼ିଶାର 80ରୁ 90% ୟୁଥ୍ ଲଭ୍ ବ୍ରେକଅପ୍ ଭିତରେ ଫସିକି ରହିଯାଇଛନ୍ତି। କିଏ କାହାକୁ ଧୋକା ଦେଉଛି, କିଏ କାହାର ରିଲେସନସିପ୍କୁ ଭାଙ୍ଗି ଦେଉଛି। ଏମିତି ସବୁ ବହୁତ ସାରା ଟେନସନରେ ଆଜିକାଲିର ୟୁଥ୍ ଫସିକି ଅଛନ୍ତି। ତାହେଲେ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ, କ'ଣ ଲଭ୍ କରିବାଟା ଭୁଲ ନା ଠିକ୍? କ'ଣ ଏଇସବୁ ଅର୍ଲି ଏଜ୍ର ଲଭ୍ ବ୍ରେକଅପ୍ ଏଗୁଡ଼ା ସବୁ ଟାଇମ୍ ପାସ୍ ନା ଏଗୁଡ଼ାକ ଲାଇଫ୍ର କିଛି ଅଂଶ? ଆଜି ଆମେ ଏ ଭିଡ଼ିଓରେ ଏଗୁଡ଼ାକ ଫୁଲ୍ ଡିଟେଲରେ ଜାଣିବା ଏବଂ ଆମେ ୟୁଥ୍ ରୂପେ ଏ ଭାରତର ଗୋଟେ ସଚ୍ଚା ନାଗରିକ ହିସାବରେ ଆମର ଏ ବୟସରେ ଆମକୁ କ'ଣ କରିବାର ଦରକାର ବା ଆମକୁ ଏସବୁ ଲଭ୍ ବ୍ରେକଅପ୍ରୁ କେମିତି ଦୂରେଇ ରହିବା ଦରକାର, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ପୁରା ଡିଟେଲରେ ବୁଝେଇବି ଏବଂ ଆପଣମାନଙ୍କର ମେଣ୍ଟାଲ ହେଲ୍ଥକୁ କେମିତି ଇମ୍ପ୍ରୁଭ୍ କରିବେ ବା ଏସବୁ ଡିଷ୍ଟ୍ରାକ୍ସନ୍ କାହିଁକି ଆସୁଛି ଏବଂ ଆପଣମାନେ ଡିଷ୍ଟ୍ରାକ୍ସନ୍ରୁ କେମିତି ବଞ୍ଚିବେ, ସେ ବିଷୟରେ ଫୁଲ୍ ଡିଟେଲରେ ଜଣେଇବି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଏ ଇନଫର୍ମେଟିଭ୍ ଭିଡ଼ିଓର ଭିତରକୁ ଯିବା ଏବଂ ସବୁ ପଏଣ୍ଟକୁ ଡିଟେଲରେ ବୁଝିବା। ଆପଣ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଯଦି କିଛି ବି ପଏଣ୍ଟ ମିସ୍ କରିବେ, ଆପଣ ଲାଷ୍ଟ ଆଡ଼କୁ ବୁଝିପାରିବେନି। ତେଣୁ ଆପଣ ପ୍ରତ୍ୟେକଟି ପଏଣ୍ଟକୁ ମାଇଣ୍ଡରେ ଫିଟ୍ କରିଦିଅନ୍ତୁ ଏବଂ ଆପଣଙ୍କ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରି ମେଣ୍ଟାଲ ହେଲ୍ଥକୁ ଇମ୍ପ୍ରୁଭ୍ କରନ୍ତୁ ଏବଂ ନିଜ ଗୋଲକୁ ଆଚିଭ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏଇ ଭାରତରେ ଏବଂ ଆମର ଓଡ଼ିଶାରେ ଏ ଲଭ୍ କଲଚରଟା ଆସିଲା କେମିତି ବା ଆମର ସବୁ ୟୁଥ୍ ମାନେ କେମିତି ଇନ୍ସପାୟାର ହେଉଛନ୍ତି କି ଆମେ ଲଭ୍ କରିବୁ ବୋଲି? ଦେଖନ୍ତୁ, ପ୍ରଥମେ ଯଦି ଆପଣଙ୍କର ଫ୍ରେଣ୍ଡ ସର୍କଲଟା ଯଦି ଠିକ୍ ନଥିବ, ତାହେଲେ ଆପଣମାନେ ସଦାବେଳେ ଏସବୁ ଡିଷ୍ଟ୍ରାକ୍ସନ୍ ଆଡ଼ିକି ମାଡ଼ିଯିବେ। ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲରେ କିଏ ନିଶା ଖାଉଥିବ, ତାହେଲେ ଆପଣଙ୍କୁ ମଧ୍ୟ ନିଶା ଖାଇବାକୁ ଇଚ୍ଛା ହେବ। ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ତିନି ଚାରି ଜଣଙ୍କର ଲଭ୍ ହେଇଛି ବା ସେମାନେ ରିଲେସନସିପ୍ରେ ଅଛନ୍ତି, ତାହେଲେ ଆପଣ ମଧ୍ୟ ଇନ୍ସପାୟାର ହେବେ କି ମୁଁ ଲଭ୍ କରିବି। ଠିକ୍ ସେମିତି ଆମ ଇଣ୍ଡିଆରେ ଯଦି ଦୁଇ ଚାରି ଜଣ ଫ୍ରେଣ୍ଡ ସର୍କଲ ରହୁଛି ଏବଂ ତା ଦେହରୁ ଦୁଇ ତିନି ଜଣଙ୍କର ଲଭ୍ ଆକ୍ଚୁଆଲି ଚାଲିଛି, ତାହେଲେ ତାକୁ ଦେଖିକି ଥାର୍ଡ଼ ପର୍ସନ୍ ବା ଫୋର୍ଥ ପର୍ସନ୍ ସେ ମଧ୍ୟ ରିଲେସନସିପ୍ ଭିତରକୁ ଯିବାକୁ ଚେଷ୍ଟା କରୁଛି। ନହେଲେ ତାକୁ ସାଙ୍ଗମାନେ ଚିଡ଼େଇବେ, "ଆରେ ହେ, ସିଙ୍ଗଲ ସିଙ୍ଗଲ", ଏମିତି ଚିଡ଼େଇବେ। କିନ୍ତୁ ବର୍ତ୍ତମାନ ତ ସିଙ୍ଗଲ ହେବାର ଗୋଟେ ଆଟିଟ୍ୟୁଡ଼ ବି ବନିଗଲାଣି। ତେଣୁ ଏ ଲଭ୍ କଲଚରଟା ଆକ୍ଚୁଆଲି ଫରେନ୍ରୁ ଆସିଛି ଏବଂ ଫ୍ରେଣ୍ଡ ସର୍କଲମାନଙ୍କ ଯୋଗୁଁ ଏ ଲଭ୍ କଲଚରଟା ବହୁତ ଜୋରରେ ସ୍ପ୍ରେଡ୍ ହେଇଛି। ମୁଁ ଏ ପଏଣ୍ଟ ଦ୍ୱାରା ବିଲକୁଲ ବି କହୁନି କି ଲଭ୍ଟା ଖରାପ, କାହିଁକି ନା ଯଦି ଆପଣଙ୍କୁ ଜଣେ ସପୋର୍ଟ କରିବାକୁ ଆପଣଙ୍କ ସହିତ ଠିଆ ହେଇପାରୁଛି, ତାହେଲେ ଏଥିରେ ଖରାପ ବା କ'ଣ ଅଛି? ତେଣୁ ଆପଣମାନେ ଏସବୁ ଯେଉଁ ବି ଏଫ୍ ଜି ଏଫ୍ର ଚକ୍କରରେ ଫସିକି ନିଜ ଗୋଲକୁ ଜମା ବି ହଟାନ୍ତୁ। ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ ମୋଟିଭେଟ୍ କରୁଛି ଆପଣଙ୍କ ଗୋଲକୁ ହାସଲ କରିବାକୁ, ତାହେଲେ ଆପଣମାନେ ଠିକ୍ ରିଲେସନସିପ୍ରେ ନିଶ୍ଚିନ୍ତ ଅଛନ୍ତି। ଆପଣମାନେ ଡାଉଟ୍ ନ କରିକି ନିଜ କର୍ମ ଦିଗରେ ଆଗେଇ ଚାଲନ୍ତୁ। ଏବେ ଆମେ ଜାଣିବା ଏର୍ଲି ଏଜ୍ ଲଭ୍ର ଫାଇଦା ଏବଂ ନୁକସାନ। ଆଜ୍ଞା ହଁ, ଆଜିକାଲି ତ ଏର୍ଲି ଏଜ୍ ଲଭ୍ ବହୁତ ମାତ୍ରାରେ ଇନକ୍ରିଜ୍ ହେଇଛି। ଆପଣମାନେ ଆପଣଙ୍କ ଚାରିପାଖରେ ଦେଖିକି ମଧ୍ୟ ଜାଣିପାରୁଥିବେ। ପ୍ରଥମତଃ ଏ ଏର୍ଲି ଏଜ୍ ଲଭ୍ଟା ଆପଣଙ୍କର ଷ୍ଟାର୍ଟ ହେଇଥାଏ ସ୍କୁଲ ଲେବୁଲ୍ ବା କଲେଜ ଲେବୁଲରେ। ସ୍କୁଲ ଲେବୁଲ୍ ଏବଂ କଲେଜ ଲେବୁଲ୍ ଟାଇମ୍ରେ ଆପଣଙ୍କର ଫୋକସ୍ କେବଳ ଆପଣଙ୍କ ଷ୍ଟଡି ଏବଂ କ୍ୟାରିୟର ଉପରେ ରହିବା ଦରକାର। ଯଦି ଆପଣମାନେ ଏସବୁରେ ନିଜ ଟାଇମ୍ ୱେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଯେଉଁ ଏର୍ଲି ଏଜ୍ ଲଭ୍ ବହୁତ କ୍ଷତିକାରକ ହୋଇପାରେ। କିନ୍ତୁ ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ ମୋଟିଭେଟ୍ କରୁଛି କି ନାଇଁ, ତୁ ପଢ଼େ, କିଛି ନୋଟ୍ସ ଗୁଡ଼ାକ ସେୟାର କରୁଛନ୍ତି, ପାଠ ବିଷୟରେ ସଦାବେଳେ ଡିସ୍କସ୍ କରୁଛନ୍ତି, ଆଲତୁ ଫାଲତୁରେ ଟାଇମ୍ ଜମା ବି ୱେଷ୍ଟ କରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଏର୍ଲି ଏଜ୍ ଲଭ୍ ଗୋଟେ ମୋଟିଭେସନ୍ ଭଳିଆ କାମ କରିବ ଏବଂ ଆପଣଙ୍କ ରେଜଲ୍ଟ ଉପରେ ମଧ୍ୟ ତା'ର ଫରକ ଦେଖାଯିବ। ଯଦି ଆପଣମାନେ ଇୟର୍ଲି ଏଜ୍ ଲଭ୍କୁ ନିଜର ଫାଇଦା ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇ ଜଣ ଦୁଇ ଜଣଙ୍କର ଏମ୍ ବା ଗୋଲ୍ ଦିଗରେ କାମ କରିବାକୁ ସପୋର୍ଟ କରନ୍ତୁ। ଆଜ୍ଞା ହଁ, ଯଦି ଜଣେ ଜଣଙ୍କର ଟାଇମ୍ ୱେଷ୍ଟ କରୁଥିବ ବା ତା ଗୋଡ଼ ଭିଡ଼ୁଥିବ, ତାହେଲେ ଜୀବନରେ ଦୁଇ ଜଣ କେବେ ବି ସଫଳ ହେଇପାରିବେନି। କିନ୍ତୁ ଯଦି ଦୁଇ ଜଣ ପାର୍ଟନର ନିଜର ପାର୍ଟନରକୁ ମୋଟିଭେଟ୍ କରି ଚାଲିବେ ଏବଂ ନିଜ ଗୋଲ୍ ଦିଗରେ କାମ କରି ଚାଲିବେ, ତାହେଲେ ସେ ଦୁଇ ଜଣ ମିଶିକି ଜୀବନରେ ସଫଳ ହେବେ ଏବଂ ତାଙ୍କର ଲଭ୍ ଲାଇଫ୍ ମଧ୍ୟ ସଫଳ ହେବ। କିନ୍ତୁ ଯଦି ବିଫଳ ହେଇଗଲେ, ତାହେଲେ ସେମାନେ ଲାଇଫରେ ଫେଲର ବୋଲି ଗଣା ହେବେ ଏବଂ ତାଙ୍କର ଲଭ୍କୁ ମଧ୍ୟ କେହି ବି ସପୋର୍ଟ କରିବେନି। ତେଣୁ ଆପଣ ଯଦି ଆପଣଙ୍କ ଲଭ୍ ଲାଇଫରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଦୁଇ ଜଣ ସକ୍ସେସ୍ ହୁଅନ୍ତୁ। ନିଜର ଏକାଡେମିକ୍ କ୍ୟାରିୟରରେ ସକ୍ସେସ୍ ହୁଅନ୍ତୁ, ତା ସହିତ ନିଜର ପ୍ରଫେସନାଲ୍ କ୍ୟାରିୟରରେ ମଧ୍ୟ ସଫଳ ହୁଅନ୍ତୁ। ଆକ୍ଚୁଆଲି ଏ ମଡ଼ର୍ଣ୍ଣ ଡେଜ୍ ଲଭ୍ ଆଉ ରିଲେସନସିପ୍ରେ ପ୍ରାୟତଃ ପଇସା ଲୋଭ ହେଇଗଲା ବା କାହାର ସୁନ୍ଦରତା ଲୋଭ ହେଇଗଲା, ଏସବୁକୁ ଦେଖିକି ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଇଥାଏ। କିନ୍ତୁ ଯଦି ଆପଣ ଲାଇଫ୍ ଟାଇମ୍ ପାଇଁ ଭଲ ପାଇବା ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ମଣିଷର ହୃଦୟକୁ ଭଲ ପାଆନ୍ତୁ ଏବଂ ଆପଣ ମଧ୍ୟ ଚେଷ୍ଟା କରନ୍ତୁ କି ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାହାର ବାହ୍ୟିକ ରୂପ ବା ତାର ଟଙ୍କା ପଇସାକୁ ଦେଖି ଜମା ବି ଭଲ ପାଆନ୍ତୁନି, କାହିଁକି ନା ସେଗୁଡ଼ିକ କ୍ଷଣିକ। ଯଦି ଆପଣ ଭଲ ପାଉଛନ୍ତି, ତାହେଲେ ସେ ମଣିଷକୁ ଭଲ ପାଆନ୍ତୁ, ସେ ମଣିଷ ଭିତରେ ଥିବା ସେ ହୃଦୟକୁ ଭଲ ପାଆନ୍ତୁ। ତାହେଲେ ଯେ ଆପଣ ଲଙ୍ଗ୍ ଟର୍ମରେ ନିଜ ରିଲେସନସିପ୍କୁ ବରକରାର ରଖିପାରିବେ ଏବଂ ନିଜ ଲାଇଫ୍ରେ ମଧ୍ୟ ଗ୍ରୋଥ୍ କରିପାରିବେ, ଏସବୁ ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିପାରିବେ। ଯଦି ଆପଣ ପଇସା ଦେଖିକି ଜଣଙ୍କ ପାଖକୁ ଯିବେ, ତାହେଲେ ଆପଣ ଏମିତି ବାହାରେ ଫାଷ୍ଟଫୁଡ଼୍ ହୋଟେଲ ରେଷ୍ଟୁରାଣ୍ଟରେ ନିଜ ଟାଇମ୍ ୱେଷ୍ଟ ମଧ୍ୟ କରିବେ ଏବଂ ନିଜର ହେଲ୍ଥକୁ ମଧ୍ୟ ନିଶ୍ଚିନ୍ତ ବିଗାଡ଼ିବେ। ଆପଣମାନେ ଚେଷ୍ଟା କରନ୍ତୁ, ନିଜ ଲାଇଫ୍ ଏବଂ ଗୋଲ୍ ସହିତ ଆଲାଇନ୍ ହେଉଥିବା ପାର୍ଟନରକୁ ନିଜ ସହିତ ଆଡ଼୍ କରନ୍ତୁ। ଏବେ ଆମେ ଜାଣିବେ କି ଆମର ମେଣ୍ଟାଲ ହେଲ୍ଥଟା ରିଲେସନସିପ୍ ପୂର୍ବରୁ କେମିତି ଥାଏ ଏବଂ ମେଣ୍ଟାଲ ହେଲ୍ଥଟା ରିଲେସନସିପ୍ ପରେ କେମିତି ହୁଏ। ଆଜ୍ଞା ହଁ, ଯେତେବେଳେ ଆପଣମାନେ ରିଲେସନସିପ୍ ଭିତରେ ନଥାନ୍ତି, ସେତେବେଳେ ଆପଣଙ୍କର ମେଣ୍ଟାଲ ଷ୍ଟେଟ୍ ବହୁତ ଷ୍ଟେବଲ୍ ଥାଏ ଏବଂ ଆପଣ ଫୁଲ୍ ଫୋକସ୍ ସହିତ ନିଜ ପଢ଼ା ଉପରେ ଫୋକସ୍ କରିଥାନ୍ତି, ନିଜ ଗୋଲ୍ ଉପରେ କାମ କରିଥାନ୍ତି ଏବଂ ଆପଣ ବହୁତ ସ୍ପିଡ଼ରେ ନିଜ ଲକ୍ଷ୍ୟସ୍ଥଳ ଦିଗକୁ ଆଗେଇ ଚାଲିଥାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ଲାଇଫରେ ଲଭ୍ ଆସିଯାଇଥାଏ, ସେତେବେଳେ ଆପଣ ବହୁତ ଡିଷ୍ଟ୍ରାକ୍ଟ ହୁଅନ୍ତି, ବହୁତ ଟାଇମ୍ ୱେଷ୍ଟ କରନ୍ତି। ସେଥିପାଇଁ ତ ମୁଁ କହୁଛି, ଇୟର୍ଲି ଏଜ୍ରେ ଆପଣମାନେ ମ୍ୟାଚିଓର ଜମା ବି ହେଇନଥିବେ। ତେଣୁ ଆପଣମାନେ ଏ ରିଲେସନସିପ୍ ବା ଲଭ୍, ଏ ବ୍ରେକଅପ୍ ଭିତରେ ଜମା ବି ଫସନ୍ତୁ ନାହିଁ। ଆପଣ ପ୍ରଥମେ ନିଜ ଗୋଲ୍ ଏବଂ କ୍ୟାରିୟରକୁ ସେଟ୍ କରନ୍ତୁ, ତାପରେ ଏଗୁଡ଼ାକ କଲେ ଆପଣଙ୍କୁ ସୁଟ୍ କରିବ। ଏ ଭିଡ଼ିଓ ଦେଖୁଥିବା ସବୁ ଲୋକ ତ ସିଙ୍ଗଲ୍ ନଥିବେ ନା। ଯଦି ଆପଣ ରିଲେସନସିପ୍ ଭିତରେ ବି ଅଛନ୍ତି, ତାହେଲେ ଆପଣ କେମିତି ନିଜ ମେଣ୍ଟାଲ ଷ୍ଟେଟ୍କୁ ଷ୍ଟେବଲ୍ ରଖିବେ, ନିଜ ଗୋଲ୍ ଦିଗରେ କାମ କରିଚାଲିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ କି ଆପଣ ଆପଣଙ୍କ ରିଲେସନସିପ୍କୁ କେତେ ଟାଇମ୍ ଦେବେ ବା କେଉଁ ଟାଇମ୍ରେ ଆପଣ ଟାଇମ୍ ଦେଲେ ନିଜ ଗୋଲ୍ରୁ ଜମା ବି ହଟିବେନି। କାହିଁକିନା ପ୍ରଥମ ପ୍ରାୟୋରିଟି ହେଉଛି ତୁମର ଗୋଲ୍, ତୁମର କ୍ୟାରିୟର ଏବଂ ତୁମ ଲକ୍ଷ୍ୟ। ତେଣୁ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ନିଜ ଗୋଲ୍କୁ ଟାଇମ୍ ଦେବାକୁ। ତାପରେ ଯଦି କିଛି ଟାଇମ୍ ବଳି ଯାଉଛି, ଆପଣ ଲଭ୍ ଟାଇମ୍କୁ ଦିଅନ୍ତୁ ବା ନିଜ ରିଲେସନସିପ୍କୁ ଟାଇମ୍ ଦିଅନ୍ତୁ। କାହିଁକି ନା ଯେଉଁ ଟାଇମ୍ରେ ଯାହା କରିବା ଦରକାର, ଆପଣଙ୍କୁ ସେଇ ଟାଇମ୍ରେ ସେୟା କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଅଧିକା ଟାଇମ୍ ନିଜ ରିଲେସନସିପ୍କୁ ଦେଇଦେଲେ ଏବଂ ନିଜ ଗୋଲ୍ ଦିଗରେ କାମ କରିପାରିଲେନି, ତାହେଲେ ଆପଣ ଅସଫଳ ହେଇଯିବେ। ନା ଆପଣଙ୍କ ଲଭ୍ ସକ୍ସେସ୍ ହେବ, ନା ନିଜର କ୍ୟାରିୟର। ତେଣୁ ଆପଣମାନେ ବହୁତ ଚିନ୍ତା କରିକି ଏ ଦୁଇ ଜଣଙ୍କ ଭିତରେ ବାଲାନ୍ସ ମେଣ୍ଟେନ୍ କରନ୍ତୁ, କାହିଁକିନା ରିଲେସନସିପ୍ ଅର୍ଲି ଏଜ୍ରେ ବହୁତ ଡେଞ୍ଜରସ୍। ଯଦି ଆପଣ ତାକୁ ସମ୍ଭାଳି ପାରିଲେ ତ ବହୁତ ଭଲ କଥା, ଯଦି ତାକୁ ନ ସମ୍ଭାଳି ପାରିଲେ, ତାହେଲେ ଆପଣଙ୍କ ଜୀବନ ବର୍ବାଦ ହେଇପାରେ। ତାପର ନେକ୍ସଟ ଷ୍ଟେପ୍ ହେଉଛି, ଆପଣ ଯଦି ଗୋଟେ ଟକ୍ସିକ୍ ରିଲେସନସିପ୍ରେ ଅଛନ୍ତି, ତାହେଲେ ତୁରନ୍ତ ସେଠାରୁ ବାହାରନ୍ତୁ। ଆଜ୍ଞା ହଁ, ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ନିଜ ଗୋଲ୍ ଦିଗରେ ମୋଟିଭେଟ୍ କରୁନି ଏବଂ ନିଜର ସଦାବେଳେ ଟାଇମ୍ ୱେଷ୍ଟ କରୁଛି, ତାହେଲେ ଆପଣଙ୍କୁ ସେ ଟକ୍ସିକ୍ ରିଲେସନସିପ୍ରୁ ବାହାରି ଯିବାକୁ ପଡ଼ିବ। ଏବଂ ସଦାବେଳେ ଆଜେ ବାଜେ ଫାଲତୁ କଥା ଆପଣଙ୍କ ସହିତ କଥା ହେଉଛନ୍ତି, ତାହେଲେ ଆପଣମାନେ ସେ ରିଲେସନସିପ୍ରୁ ତୁରନ୍ତ ବାହାରନ୍ତୁ, ନହେଲେ ଆପଣ ଜୀବନରେ ଆଗକୁ ଯାଇକି ବହୁତ ପସ୍ତେଇବେ। ଆପଣମାନଙ୍କ ମାଇଣ୍ଡରେ ଆସୁଥିବ କି ଆମେ ଏସବୁ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବୁ। ଗୋଟିଏ କଥା ମାଇଣ୍ଡ ରଖିଥାନ୍ତୁ, କ୍ଲିଅର ମାଇଣ୍ଡ ସେଟ୍। ଆଜ୍ଞା ହଁ, ଯଦି ଆପଣଙ୍କର ମାଇଣ୍ଡ ସେଟ୍ କ୍ଲିଅର ଅଛି ନା, ତାହେଲେ ଆପଣ ସବୁ ପ୍ରୋବ୍ଲେମକୁ ଆରାମସେ ସଲ୍ଭ କରିପାରିବେ। ଆପଣଙ୍କ ପାଖରେ ସେ କ୍ୟାପାବିଲିଟି ଅଛି। ଦୁନିଆରେ ଯଦି କିଛି ସମସ୍ୟା ଅଛି, ତାହେଲେ ତା'ର ସମାଧାନ ମଧ୍ୟ ଅଛି। ତେଣୁ ଆପଣମାନେ ନିଜ ଲଭ୍ ଲାଇଫକୁ ବହୁତ ଭଲ ଭାବେ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ସେଇଟା ଟକ୍ସିକ୍ ଅଛି, ତାହେଲେ ଆପଣମାନେ ସେଠାରୁ ତୁରନ୍ତ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କୁ ଏ ଲଭ୍ ତ ଆଗକୁ ମିଳିପାରିବ, କିନ୍ତୁ ଯଦି ଆପଣଙ୍କ ହାତରୁ ଆପଣଙ୍କ କ୍ୟାରିୟର ଥରେ ଚାଲିଗଲା, ଆପଣ ସେଇଟାକୁ ପୁନର୍ବାର ଫେରି ପାଇପାରିବେ ନାହିଁ। ତେଣୁ ଆପଣ ପ୍ରଥମେ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ ଗୋଲ୍କୁ ଆଚିଭ୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଏ ଭିଡ଼ିଓରେ ବହୁତ ଫ୍ୟାକ୍ଟ କଥା ଏବଂ ଲାଇଫରେ ଏକ୍ସପିରିଏନ୍ସ କରୁଥିବା କଥା ଆପଣମାନଙ୍କୁ ଜଣାଇଲି। ଯଦି ଆପଣମାନଙ୍କୁ କାହାକୁ ଏ କଥା କିଛି ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବେ ଏବଂ ଯଦି କେଉଁ କଥା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ମୋର ଏଇସବୁ କଥା ଆପଣଙ୍କୁ ମୋଟିଭେଟ୍ କରିଛି, ତାହେଲେ ଆପଣ ଏ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଏବଂ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କେଉଁ ବନ୍ଧୁ ବା ସମ୍ପର୍କୀୟ ଟକ୍ସିକ୍ ରିଲେସନସିପ୍ରେ ଅଛନ୍ତି ଏବଂ ସେ ସେଠାରୁ ବାହାରିବା ନିହାତି ଦରକାର, ତା କ୍ୟାରିୟରକୁ ଭଲ କରିକି ସଜାଡ଼ିବା ନିହାତି ଦରକାର, ତାହେଲେ ତାଙ୍କ ପାଖକୁ ଏ ଭିଡ଼ିଓଟା ନିଶ୍ଚିନ୍ତ ପଠାନ୍ତୁ। ତାଙ୍କ ଲାଇଫ୍ ନିଶ୍ଚିନ୍ତ ଚେଞ୍ଜ ହେଇଯିବ। ଆପଣମାନେ ଜାଣିଛନ୍ତି ଆପଣମାନେ ତାଙ୍କ ପାଖକୁ ଭିଡ଼ିଓଟା କେମିତି ପଠାଇବେ। ତାହେଲେ ଆଉ ଡେରି କାହିଁକି? ତାଙ୍କ ପାଖକୁ ନିଶ୍ଚିନ୍ତ ପଠାନ୍ତୁ। ଏବଂ ଆଗକୁ ଏମିତି ଏଜୁକେସନାଲ୍, ମୋଟିଭେସନାଲ୍ ଏବଂ ଇନଫର୍ମେସନାଲ୍ ଭିଡ଼ିଓ ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଗକୁ ଏମିତି ଆହୁରି ପାୱାରଫୁଲ୍ ଏବଂ ମୋଟିଭେସନାଲ୍ କଣ୍ଟେଣ୍ଟ ଆସିବାକୁ ଯାଉଛି। ମୁଁ ଶେଷକୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ତମେ ତମର ଶକ୍ତିକୁ ଚିହ୍ନ ଏବଂ ନିଜ ଗୋଲ୍ ଆଚିଭ୍ କର, ନିଜ ସ୍ୱପ୍ନ ପୂରଣ କର। ତମର କେହି ବି ସପୋର୍ଟର ନଥିଲେ ମୁଁ ତମ ସଫଳତାକୁ ଚାହିଁ ବସିଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।